ସାଙ୍ଗ ଦୁଇ ଜଣ ଖଜୁରୀ ଖାଇବା ପାଇଁ ଏତେ ବଡ଼ ଝଗଡ଼ା ହବ ବୋଲି ମୁଁ କେବେ ଭାବି ନଥିଲି ଓ କଣ ହେଲା ତାଙ୍କ ସହିତ ଲାଷ୍ଟରେ, ଚାଲ ଭିଡିଓରେ ଦେଖିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ମିନି ବ୍ଲଗ ଆରମ୍ଭ ହଉଛି ଆମ ସେଇ ଛୋଟିଆ ଦୋକାନରୁ। ଭାଇ ସକାଳେ କେକ୍ ଖାଇବା ପାଇଁ ଘରକୁ ଗଲେ, ମୁଁ ସବୁଦିନ ବେଳ ଦୋକାନରେ ବସିଲି। ଟିକେ ପରେ ମିଟୁ ଭାଇ ଜଣକୁ ବିସ୍କୁଟ ଗୋଟାଏ ଦେଲି ଓ ଭାଇନା ଜଣକୁ ମଧ୍ୟ ପେଟ୍ରୋଲ ଗୋଟାଏ ନେଲେ ଓ କିଛି ସମୟ ଦୋକାନରେ ବସିଲା ପରେ ମାଛ ବାଲା ମାଛ ମାଛ ବୋଲି ଡାକିଲା। ମୁଁ ବାହାରକୁ ଯାଇ ଦେଖିଲି ମାଛ ଆଣିଥିଲା। ମୁଁ ଭାବିଲି ଆଜି ବାରଟା ଠିକ ଅଛି, ସେଥିପାଇଁ ମାଛ ବାଲାକୁ କହିଲି, 1700 ବାଲା ମତେ ମାଛଟେ ଦିଅ। ଓ ସେ ମାପିଲା ଓ ମାଛଟାକୁ ଭଲ ଭାବରେ କାଟିଲା, ମଧ୍ୟ ଧୁଆଧୁଇ ମଧ୍ୟ କଲା। ସେଠୁ ଆମକୁ ଦେଲା। ମୁଁ ସେଠୁ ନେଇ ମୋ ମାକୁ ଦେଲି ଓ କହିଲି, ମାଛଟାକୁ ଭଲ ଭାବରେ ଗୋଟେ ଝୋଳଟେ କରିବୁ, ଯାହାକି ବେସର ବେସର ବାଟିନା। ସେଠୁ ହଁ କହିଲା। ମୁଁ ସେଠୁ ଯାଇ ଗାଧୋଇ ଆସିଲା ବେଳକୁ ଦେଖିଲି ମା ମାଛ ଝୋଳ ଓ ଭାତ ବାଢିଥିଲା। ମୁଁ ଏଠୁ ହାତ ଧୋଇ ଭଲ ଭାବରେ ନାଦି ପକେଇଲି। ଏଠୁ ସଞ୍ଜଳି ହେବାରୁ ସାଙ୍ଗ ବାହାରି ପଡିଲୁ ନଈଆଡେ ଟିକେ ବୁଲାବୁଲି କରିବା ପାଇଁ। ଗଲା ବାଟରେ ସାନିକିଆ ଖଜୁରୀ ଗଛଟାରେ ଖଜୁରୀ ପାଚିଥିଲା ଓ ମୋ ସାଙ୍ଗ ଦୁଇ ଜଣ ଖଜୁରୀ ଖାଇବା ପାଇଁ ଆଗ ଦୌଡ଼ି ଗଲେ। ଯାଇ ଖଜୁରୀ ତୋଳିଲା ବେଳକୁ ତାଙ୍କ ହାତରେ କଣ୍ଟା ଢୁକି ଗଲା ଓ ସେଠୁ ଦୁହେଁଙ୍କ ଝଗଡା କଲେ। ହଉ ଛାଡ, ମୁଁ ଏଠୁ ଖାଇସାରି ଖଜୁରୀ ବାହାରି ପଡିଲୁ ନଈଆଡେ ବୁଲାବୁଲି କରିବା ପାଇଁ। ଯାଇ ବୁଲାବୁଲି କରି ଆସିଲୁ। ଆଜିର ବ୍ଲଗ ଭଲ ଲାଗିଲେ ପ୍ଲିଜ ଲାଇକ୍ ଓ ସବସ୍କ୍ରାଇବ କରନ୍ତୁ।